ମୁଁ ଆଜି ପ୍ରସ୍ତୁତ କରୁଛି ପନିର କାଠି ରୋଲ୍। ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ପିଆଜ, ବିଲାତି, ଧନିଆ ପତ୍ର, କଞ୍ଚା ଲଙ୍କା, ଲେମ୍ବୁ, କ୍ୟାପ୍ସିକମ୍, ପନିର ନେଇଛି। ପିଆଜକୁ ଲମ୍ବା ଲମ୍ବା କରି କାଟିଛି, କ୍ୟାପ୍ସିକମ୍କୁ ଲମ୍ବା ଲମ୍ବା କରି କାଟିଛି, ବିଲାତିକୁ ବି ଲମ୍ବା ଲମ୍ବା କରି କାଟିଛି, ଧନିଆ ପତ୍ର, କଞ୍ଚା ଲଙ୍କା କାଟିକି ରଖିଛି, ଲେମ୍ବୁ ଫାଳେ ନେଇଛି, ପନିରକୁ କ୍ୟୁବ୍ସ ଆକାରରେ କାଟିଛି। ଗୋଟେ ବୋଲରେ ସୋରିଷ ତେଲ 2 ଚାମଚ, କାଶ୍ମୀର ଲଙ୍କା ଗୁଣ୍ଡ 1 ଚାମଚ ନେଇକି ଫେଣ୍ଟିଛି। ସେଥିରେ ହଳଦୀ, ଗରମ ମସଲା, ଭଜା ଜିରା ଗୁଣ୍ଡ, କଳା ଲୁଣ, ରସୁଣ ଅଦା ପେଷ୍ଟ, ଗୋଲମରିଚ ଗୁଣ୍ଡ, କସୁରୀ ମେଥି, ଲୁଣ ପକାଇଛି। ଫ୍ରେଶ୍ ଦହି 3 ଚାମଚ ନେଇଛି, ଖଟା ଯେପରି ଖଟା ହୋଇନଥିବ। ଏଠି ଲେମ୍ବୁ ଫାଳେ ନେଇଛି, ଲେମ୍ବୁ ଫାଳେକୁ ଚିପୁଡ଼ିଛି। ଏହି ଦହି ମିଶ୍ରଣକୁ ଫେଣ୍ଟିଛି ଯେପରି ଦହି ଆଉ ତେଲ ମିଶିଯିବ। ଏଠି ପନିରକୁ କାଟିକି ରଖିଛି କ୍ୟୁବ୍ସ ଆକାରରେ, ତାକୁ ମିଶାଇ ହାଲକା ହାତରେ ଗୋଳାଇଛି। ପନିର ଯେପରି ଭାଙ୍ଗିବନି, ପନିର ଗୋଟା ଗୋଟା ଯେପରି ମୁଁ କ୍ୟୁବ୍ସ ଆକାରରେ କାଟିଛି ସେପରି ରହିବ। ଦେଖନ୍ତୁ ମୋ ପନିର କିପରି ରହିଛି। ଗୋଟେ ପାତ୍ରରେ 1 କପ୍ ମଇଦା ନେଲି, 1 କପ୍ ଅଟା ନେଲି। ଆପଣ ଚାହିଁଲେ 2 କପ୍ ମଇଦା ନହେଲେ 2 କପ୍ ଅଟା ନେଇପାରିବେ। 1.5 ଚାମଚ ଚିନି, 1 ଚାମଚ ଘିଅ, ସ୍ୱାଦ ଅନୁସାରେ ଲୁଣ ନେଇଛି। ଏଠି ନଖ ଉଷୁମ ପାଣି କରିଛି, ସେଥିରେ ମୁଁ ଚକଟିବି। ଅଟା ଚକଟିଲା ଟାଇପ୍ର ମୁଁ ଚକଟିଛି। ଏଠି ଚକଟି ସାରିଲା ପରେ ମୁଁ ଏଠି ତେଲ ଟିକେ ନେଇ ଉପରେ ଲଗାଇକି ଢାଙ୍କିକି ଅଧଘଣ୍ଟେ ପାଇଁ ରଖିଦେଇଛି, ଯେପରି ଅଟାଟା ଶୁଖିବନି। ଗୋଟେ ପ୍ୟାନ୍ ନେଲି, ସେଠି 2 ଚାମଚ ତେଲ ନେଲି, ସେଥିରେ ପନିର ଯେଉଁ ରଖିଥିଲି ମ୍ୟାରିନେଟ୍ କରିକି ତାକୁ ପକାଇଲି। ହାଲକା ଭାଜିଲି, ବେଶୀ ଭାଜିଲିନି, ପନିର ଭାଙ୍ଗିଯିବ। ହାଲକା ହାଲକା ଭାଜିଛି। ପିଆଜ କାଟିକି ରଖିଥିଲି, ପିଆଜ କଞ୍ଚା ପିଆଜ ପକାଇଲି, କ୍ୟାପ୍ସିକମ୍, ବିଲାତି ଏଠି ପକାଇ ହାଲକାରେ ଗୋଳାଇଲି। କଞ୍ଚା ଲଙ୍କା ବି ଟିକେ ପକାଇଛି, ହାଲକା ହାଲକା ଗୋଳାଇଛି। ଗୋଟେ କୋଇଲା ନେଇଛି, କୋଇଲାକୁ ନିଆଁରେ ଗରମ କରିଛି। ଗୋଟେ ତାଟିଆ ସାହାଯ୍ୟରେ କୋଇଲାକୁ ଏଠି ମୁଁ ରଖିଛି, ତା ଦେହରେ 1 ଚାମଚ ଘିଅ ପକାଇଛି। ତାପରେ ଢାଙ୍କି ଦେଇଛି, ଯେପରି ସ୍ମୋକି ଫ୍ଲେଭର ଆସିବ ପନିରରେ। ଆଉ ଏଠି ଗୋଟେ ଅଟା ଟିକେ ଦେଇଦେଲି ଯେ ବାହାରି ନଯିବ ଯେପରି ଧୂଆଁଟା। ଏଠି ଗୋଟେ ଗୁଳା ନେଲି, ଯେଉଁ ମଇଦା ଅଟା ଚକଟିକି ରଖିଥିଲି ନେଲି, ତାକୁ ରୁଟି ଟାଇପ୍ର ବେଲିଲି। ମୁଁ ଏଠି ଗୋଟେ ଜାଗାରେ ତେଲ ରଖିଛି ଆଉ ବ୍ରସ୍ ରଖିଛି, ବା ଆପଣ ଚାମଚ ବି ରଖିପାରନ୍ତି। ମୁଁ ଏଠି ତେଲକୁ ଉପରେ ରୁଟିରେ ମାରିଲି। ଆମର ଯେପରି ଲଛା ପରାଟା ହୁଏ ସେଇ ଟାଇପ୍ର ମୁଁ ଏଠି ବନାଇଲି। ଦେଖନ୍ତୁ ମୁଁ କିପରି କରୁଛି। এই ଟାଇପ୍ର କରି ଗୋଲ କରିକି ଚକ୍ରୀ ଟାଇପ୍ର ତାପରେ କରିଦେଲି। ଚକ୍ରୀ ଟାଇପ୍ର ବନେଇଲି। ତାପରେ ରୁଟି ଯେପରି ରୁଟି ହୁଏ, ଲଛା ପରାଠା ଯେପରି ହୁଏ ସେପରି ମୁଁ ବନାଇଲି। ଏଠି ଚୁଲିରେ ତାୱା ବସାଇଛି, ତାୱା ଗରମ ହୋଇଗଲାଣି। ଏଠି ଆମର ଲଛା ପରାଠା ହୋଇଗଲାଣି। ମୁଁ ତାକୁ ତାୱାରେ ପକାଇଲି। 2 ପଟ ଭଲ ଭାବରେ ସେକିବି ତାୱାରେ, ଯେପରି ଦୁଇ ପଟ ଭଲ ଭାବରେ ସେକିଲି। 2 ଚାମଚ ଏଠି ତେଲ ଦେଲି, ଯେପରି କ୍ରିସ୍ପି ଟାଇପ୍ର ଏ ପରାଠାଟା ଆମର କ୍ରିସ୍ପି ଟାଇପ୍ର ହେବ। ଦୁଇ ଚାମଚ ତେଲ ଦେଲି। ପୁରା ପରଟା ହୋଇଗଲାଣି ଆମର ଲଛା ପରଟା। ଏଇଭଳି ସବୁ ପରଟା ଆପଣ କରିକି ଏଠି କରିବେ। ମୁଁ ଏଠି ପନିର ମସଲା ମଝିରେ, ପରଟା ମଝିରେ ପନିର ମସଲା ଲଛା ପରଟା ମଝିରେ ଦେଲି।
तारे पियाज कंचा पियाज काटिकी रखी कंचा पियाज मु पकाइली तापर धनिया पत्र कंचा लंका पकाइली। मो चैनल को लाइक करिवे, नुआ आइतिले सब्सक्राइब करिवे, बेल आइकन को मारिवे। एठी टमाटो सॉस आउ चिली सॉस मु तापरे पकाइली, रेड चिली सॉस पकाइली आ टमाटो सॉस पकाइली। जेपरी आमे याकू रोल जेपरी करा जाए सेपरी आमे ताकू गुड़ेइबा, रुटी लच्छा पराठा को रोल टाइप रो गुड़ेइबा। मु तले पेपर देइछि, बटर पेपर, आपण जो पेपर दे पारती देखिए मुझे गुड़े पराठा को ये टाइप रो गुड़ेबे। देखो ये तलटा को मोड़ीदेवे, मसलाटा पनीर मसलाटा खसबनी। मुझे टी पियाज कंचा पियाज ऊपर पकई। आप देखो मोर पनीर काठी रोल किपरि